ବଗକୁ କାହିଁକି କାନ୍ଦୁଛ? ବଗ କହିଲା, ତୁମେ ଧରା ପଡ଼ିଯିବ। ଜାଲ ଫେରିବାକୁ ଆସୁଛନ୍ତି ତୁମେ। ମୁଁ ଗୋଟିଏ ପୋଖରୀ ଅଛନ୍ତି, ସେମାନେ କେହି ସେ ପୋଖରୀକୁ ଆସନ୍ତି ନାହିଁ। ହେଲେ ମାଛମାନେ କହିଲେ, ହଁ ଚାଲ ସେଟାକୁ ନେବ। ବଗ ଗୋଟିଏ ଗୋଟିଏ ମାଛକୁ ନେଲା। ବାଟରେ ଜଙ୍ଗଲ ଥିଲା। ବଗକୁ ଭୋକ ଲାଗୁଥିଲା। ସେ ଭାବିଲା, ମୁଁ ବାଟରେ ଅଛି ତ ମାଛମାନଙ୍କୁ ଖାଇଦଉଛି କହିଲା। ସେ ମାଛମାନଙ୍କୁ ଖାଇଦେଲା। ଲାଷ୍ଟକେ ଶେଷରେ କଙ୍କଡ଼ାର ପାଲି ପଡ଼ିଲା। ସେ ଦେଖିଲା ମାଛର ହାଡ଼ ପଡ଼ିଛି। ସେ ଭାବିଲା, ବଗ ମାଛକୁ ଖାଇଦେଇଛି। ସେ ବଗର ବେକକୁ କାଟିଦେଲା। ବଗଟି ମରିଗଲା।